ଯେଉଁଟା ଆପଣ ଦୋକାନରେ ଖାଆନ୍ତି, ସେଇଟା ଆମେ ଦୋକାନରୁ ସପ୍ଲାଏ କରୁ। ଆମର ଲିଫ୍ଟ ଏଇ ରୁମ୍। ଭାଇମାନେ, ମୋ ନାଁ ହେଉଛି ବାସୁଦେବ। ଆପଣମାନେ ଜାଣିଥିବେ ଯେମିତି ମୁଁ ଅହମ୍ମଦାବାଦରୁ ବର୍ତ୍ତମାନ ଚାକିରି ଛାଡ଼ି ଯାଇଛି। ତ ବର୍ତ୍ତମାନ ମୁଁ ମୋର ଅଛି ମୋ ଗାଁରେ। ତ ଗାଁରେ ତ ଖାଲି ବସିଲେ ଚଳିବନି, ଗାଁରେ କିଛି ନା କିଛି ତ କାମ କରିବାକୁ ପଡ଼ିବ। ଖାଲି ବୋଇଲେ କେତେ ଦିନ ପଡ଼ିବ? କାରଣ ମୁଁ ଅହମ୍ମଦାବାଦରେ ଯେଉଁ ରହୁଥିଲି, ସେଇଠି ମୋର ବର୍ତ୍ତମାନ ଦରମା 28, 30 ହଜାର ପାଖାପାଖି ଥିଲା। ଯଦି 30,000 ଟଙ୍କାର କାମ ଛାଡ଼ି ଯାଇଛି, ତ କିଛି ତ ଗୋଟେ କାମ କରିବାକୁ ପଡ଼ିବ ଗାଁରେ ରହିଲେ। ତ ଗାଁରେ ମୁଁ ଆଗରୁ ଗୋଟେ ମୋର ପୁରୁଣା ବ୍ୟବସାୟ କରୁଥିଲି। ତ ଆମ ପୁରୁଣା ବ୍ୟବସାୟ ଥିଲା ଚାଉମିନ, ଯେଉଁଟା ଆପଣ ଦୋକାନରେ ଖାଆନ୍ତି, ସେଇଟା ଆମେ ଦୋକାନରୁ ସପ୍ଲାଏ କରୁ ଚାଉମିନ ହିସାବରେ। ତ ସେଥିରେ ଅସୁବିଧା କ'ଣ? ଚାଉମିନ ବେପାରରେ ମାର୍ଜିନ୍ ବହୁତ କମ୍, ଲାଭ ବହୁତ କମ୍। ଲାଭ ତ କମ୍, ତା ସହିତ ବହୁତ ପରିଶ୍ରମ। ପରିଶ୍ରମକୁ ମନେ ନାହିଁ, କିନ୍ତୁ ଲାଭ ଲୋଡ଼ା। ଲାଭ ବି କମ୍, ପରିଶ୍ରମ ବି କମ୍। ତାପରେ ସେ କାମ ଏକଲା ଗୋଟେ ଲୋକ ଦ୍ୱାରା ହେବନି। ତ ସେ କାମ କରିବାକୁ କମ୍ ସେ କମ୍ ତିନି ଚାରି ଲୋକ ଲୋଡ଼ା। ଯଦି ଆପଣଙ୍କୁ ଯଦି ଠିକ୍ ଠାକ୍ ଟିକେ ପଇସା କମେଇବାକୁ ଅଛି, ଠିକ୍ ଠାକ୍ ମତଲବ ଆପଣଙ୍କୁ ଯଦି 25-30 ହଜାର କମେଇବା ଅଛି, ତ ଆପଣଙ୍କୁ ଦୁଇ ତିନିଟା ଲୋକ ରଖିକି କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପଇସା ବାହାରିବ, ନହେଲେ କିଛି ପଇସା ବାହାରିବନି। ନିଜେ କରିବେ ବୋଲେ, ଏକଲା କଲେ ପଇସା ବାହାରିବନି। କିନ୍ତୁ କିଛି ନୂଆ କାମ କରିବାକୁ ହେଲେ ଟାଇମ୍ ଲୋଡ଼ା, ପ୍ଲାନିଂ ଲୋଡ଼ା। କେଉଁ କାମ କରିବାର ଅଛି, ସେ ସବୁ ପାଇଁ ପ୍ଲାନିଂ ଲୋଡ଼ା। ତ ସେଥିପାଇଁ ମୁଁ କ'ଣ ଭାବିଛି, ସେ କାମ କରିବା, ନୂଆ କାମ ତ କିଛି ଷ୍ଟାର୍ଟ କରିବାକୁ ପଡ଼ିବ। କିନ୍ତୁ ନୂଆ କାମ ଷ୍ଟାର୍ଟ କରିବା ଆଗରୁ ଗାଁରେ ରହିଲେ ଖାଲି ସେମିତି ତ ଚଳିବନି, ନିଜର ପକେଟ୍ ମନି ତ ବାହାର କରିବାକୁ ପଡ଼ିବ, ରେଗୁଲାର ଖର୍ଚ୍ଚ ଯାହା ହେଉଛି। ସେଥିପାଇଁ ମୁଁ ମୋର ଷ୍ଟାର୍ଟ କରିଛି, ପୁରୁଣା ଯେଉଁ ଆମର ଚାଉମିନ ବେପାର ଥିଲା, ଚାଉମିନ ବିଜନେସ୍ ଥିଲା, ତାକୁ ମୁଁ ପୁଣି ଥରେ ତାକୁ ଷ୍ଟାର୍ଟ କରିବାକୁ ଯାଉଛି। ତ ସେଥିରୁ ମାସକୁ କିଛି ନହେଲେ ଟଙ୍କା 10,000 ମିଳିଲେ ଆମର ହାତ ଖର୍ଚ୍ଚ ବାହାରି ପଡ଼ିବ। ଫାଷ୍ଟ ମୁଁ ଚାଉମିନ ଆମର କମ୍ ସେ କମ୍ ବର୍ତ୍ତମାନକୁ ଗୋଟେ 8-9 ମାସ ହେଇଛି, ଚାଉମିନ ଟୋଟାଲ୍ ବନ୍ଦ ହେଇକି ଅଛି। ଫ୍ୟାକ୍ଟ୍ରି ଜିରୋ, ଜିରୋ ପ୍ରଡ଼କ୍ସନ୍, total ବନ୍ଦ ହେଇକି ଅଛି। ତ ମୁଁ ଯେତେବେଳେ ଦେଖିବାକୁ ପାଇଲି ପୁରା ଚାରିଆଡ଼େ ଜିନିଷ, କାରଣ ଯେଉଁମାନେ ଯେଉଁ ତିନି ଚାରି ଲୋକ, ଆମର ଯେଉଁ ମୂଲିଆ ଲୋକ, ଲେବର ଲୋକ କାମ କରୁଥିଲେ, ସେମାନେ ହଠାତ୍ କିନା କାମ ଛାଡ଼ି ଦେଇଥିଲେ। ତ ଯେତେବେଳେ ତିନି ଚାରି ଲୋକ କାମ ଛାଡ଼ିଦେଲେ, ତ ଯେଉଁ ସାମାନ ଯେଉଁଠି ଥିଲା ସବୁ ଗନ୍ଧିଆ ହେଇକି ପଡ଼ୁଛି। ଫାଷ୍ଟ ସେ ସବୁ ସଫା କରିବାକୁ ପଡ଼ିବ, 2-3 ଦିନ ଲାଗିବ। କାମ ଷ୍ଟାର୍ଟ କରିବାକୁ କମ୍ ସେ କମ୍ 5-6 ଦିନରେ ଟାଇମ୍ ଲାଗିଛି। ଫାଷ୍ଟ ବର୍ତ୍ତମାନ ମୁଁ ଏବେ ଆସିଛି, ମୋର ରୁମ୍ଟା ସଫା କରିଦେବି। ସଫା କଲା, କାରଣ କାମ ବହୁତ ଦିନ ହେଲା ବନ୍ଦ ଅଛି। କାମ ଯଦି ରେଗୁଲାର ଚାଲିତା ବେଲେ ଏରିଆ ବହୁତ ସଫା ରହେ। କିନ୍ତୁ ବର୍ତ୍ତମାନ କାମ ବନ୍ଦ ଥିବା ଯୋଗୁଁ ସବୁ ଗନ୍ଧିଆ ହେଇକି ପଡ଼ିଛି। ଏଇଟା ହେଉଛି ଆମର ଲିଫ୍ଟ, ଉପରକୁ ସାମାନ ତଳକୁ ନେବା ଆଣିବା କରିବାକୁ। ସବୁ ସାମାନ ସେମିତି ବିଖରା ହେଇକି ପଡ଼ିଛି। କେଉଁ ଜମା ଆମର ଯେଉଁ ତିନି ଚାରି ଲୋକ ଆମର ଏଠି ଯେଉଁ କାମ କରୁଥିଲେ, ସେମାନେ ସମସ୍ତେ ଏକାଥରେ ଛାଡ଼ି ଦେଇଥିଲେ କାମ। ତ ସାମାନ ସବୁ ଗନ୍ଧିଆ ହେଇକି ପଡ଼ିଛି ବର୍ତ୍ତମାନ। ତ କାମ ଖତମ କରି ମୁଁ ଫଟାଫଟ ଲାଗିଯାଇଥିଲି ଚାରିଆଡ଼େ ସଫା କରିବାକୁ, କାରଣ ଛାତ ଥିଲା ଆଉ ଗୋଟେ ରୁମ୍ ଥିଲା, ଦୁଇଟା ଯାକ ରୁମ୍ ସଫା କରିବାର ଥିଲା, ପୁରା ଛାତ ସଫା କରିବାର ଥିଲା। ବର୍ତ୍ତମାନ ଏ ଛାତ କ୍ଲିନ୍ କରାହେଲା। ଆପଣ ପୁରୁଣା ଭିଡ଼ିଓରେ ଦେଖାଯାଉଛି ଜାଗାଟା କେମିତି ହେଇଥିଲା। ଏ ଜାଗାଟା କ୍ଲିନ୍ କରାହେଲା, କିନ୍ତୁ ଏବେ ବି ଯେଉଁଟା ଆମର ମେନ୍ ପ୍ୟାକେଜିଂ ହୁଏ ଯେଉଁ ଏରିଆରେ, ସେ ଜାଗାଟା ବହୁତ ଖରାପ ଅଛି। ସେ ଜାଗାଟାକୁ ବି ପୁରା ସଫା କରିବାକୁ ପଡ଼ିବ। ତାକୁ ବି କମ୍ ସେ କମ୍ ଗୋଟେ ଦିନ ଟାଇମ୍ ଲାଗିଯିବ। ଆଉ ଏପଟେ ବି ଆମର ସଫା କରାହେଲା। ଏହା ସବୁ ଏତିକି ମଇଳା ବାହାରିଛି, ଏହା ସବୁ ଫିଙ୍ଗା ହେବ ବାହାରିବ। ଏଇ ରୁମ୍ଟା ବି ଆପଣ ଦେଖିପାରୁଥିବେ, ଏଇଟା ଆମର ଲିଫ୍ଟଟା। ଏଇ ରୁମ୍ଟା ବି ପୁରା ଚକାଚକ କରି କ୍ଲିନ୍ କରାହେଲା। ସେପଟେ କିଛି ଅସଫା ଜିନିଷ ଅଛି, ଖରାପ ଭଙ୍ଗା ଭଙ୍ଗି ଅଛି, ଏଇ ଜାଗାକୁ କାଢ଼ି ଫିଙ୍ଗା ହେବ, ସଫା କରାହେବ। ଏ ସବୁ ଜାଗା ପୁଣି ଥରେ ପାଣି ମାରି ପୁରା କ୍ଲିନ୍ କରାହେବ କାମ ଷ୍ଟାର୍ଟ ହେବା ଆଗରୁ। ତ ଆଜି ଏତେ ଯାହା କାମ କରି ପୁରା ହାଲିଆ ଆଜି, କାରଣ ଦିନଟା ଯାହା ଆଜି କାମ କରାହେଲା। ସକାଳୁ କାମ କରାହେଲା, ଯୋଉଠି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7ଟା ହେଲାଣି। ଆଜି ସଫା ହିଁ ଚାଲିଛି। ଆହୁରି ଗୋଟେ ରୁମ୍ ହେଲେ ବଳିକି ଗଲା ଏତିକି, ଆଉ 2 ଦିନ ଲାଗିବ। ତ ସନ୍ଧ୍ୟା ହେଲାଣି, ଏବେ ଟିକେ ଆଜି ତ ସଂକ୍ରାନ୍ତି, ମାର୍କେଟ ଆଡ଼େ ଯିବା, ବୁଲାବୁଲି କରି ଆସିବା। ହଉ ବାସ୍, ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ ବାଏ।